ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆସନ୍ତୁ, ଆଜି ଆମେ ଦେଖିବା ସୁଭଦ୍ରା ଯୋଜନା ବିଷୟରେ କିଛି ଅପଡ଼େଟ୍। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେଇଠି ଆପଣମାନଙ୍କୁ ନେଇକରି ଆସିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମର ଅପଡ଼େଟ୍ଟି ଦେଖିନେବା। ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ? ତ ସୁଭଦ୍ରା ଯୋଜନା ପାଇଁ କିଏ ଅଯୋଗ୍ୟ ଅଛି କି କିଏ ଆବେଦନ କରିପାରିବ ନାହିଁ, ତାହା ଆମେ ଏହି ଭିଡ଼ିଓରେ ଦେଖିବା। ଆବେଦନକାରୀଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ସୁଭଦ୍ରା ଅଧୀନରେ ଅଯୋଗ୍ୟ ବିବେଚିତ ହେବେ। ତ ଯଦି ଆପଣଙ୍କ ବୟସ 21 ବର୍ଷରୁ କମ୍ ଅଛି ଆଉ 60 ବର୍ଷରୁ ଯଦି ଅଧିକା ଅଛି, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ନିର୍ଦ୍ଦେଶାବଳୀ ମୁତାବକ, ଯେଉଁମାନେ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ 2,50,000 ଯେଉଁ ଅଛି, ଯଦି ତାଠୁ ଆପଣ ଅଧିକ ଯଦି ପଇସା ପାଉଛନ୍ତି, ତାହେଲେ ବି ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏତଦ୍ ବ୍ୟତୀତ ଯେଉଁ ପରିବାରର ଜନପ୍ରତିନିଧି ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭୂ ସମ୍ପତ୍ତି ଠାରୁ ଅଧିକ ପରିମାଣର ଭୂ ସମ୍ପତ୍ତି ମାଲିକର ଅଧିକାରୀ ଅଛନ୍ତି କିମ୍ବା ଅନୁମୋଦିତ ଆୟ ସ୍ତର ଠାରୁ ଅଧିକ ଆୟ କରୁଥିବେ, ସେମାନେ ମଧ୍ୟ ଏହି ଯୋଜନାରେ ଅଯୋଗ୍ୟ ବିବେଚିତ ହେବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ଜମି ଯଥେଷ୍ଟ ପରିମାଣରେ ଅଛି ଆଉ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ତାହେଲେ ବି ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ସାଙ୍ଗମାନେ, ଏଇ ଥିଲା ଆଜି ସୁଭଦ୍ରା ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ, ଆଉ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସାଙ୍ଗମାନେ।